ସିଆର୍ପିଏଫ୍ ପକ୍ଷରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ଯାହା ପଦବୀ ସଂଖ୍ୟା ରହିଛି 369। ଏହା ସ୍ପେସିଆଲି କେବଳ ସ୍ପୋର୍ଟସ୍ କୋଟା ପାଇଁ, ଯେଉଁମାନେ ଖେଳାଳି ହୋଇଥିବେ ସେହିମାନେ ଏହାକୁ ଆବେଦନ କରିପାରିବେ। ତେବେ ଏଥିରେ ଟୋଟାଲି ଉପରେ ମହିଳାମାନଙ୍କ ପାଇଁ କେତେ ରହିଛି ଏବଂ ପୁରୁଷମାନଙ୍କ ପାଇଁ କେତେ ରହିଛି ଏବଂ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଏବଂ ହଁ, ଶିକ୍ଷାଗତ ଯୋଗ୍ୟତା ଏଠି ଆପଣମାନଙ୍କୁ କହି ରଖୁଛି, ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ, ପ୍ଲସ୍ ଟୁ ପାସ୍ କରିଥିଲେ ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ, ଏ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସରୁ ଆସିଛି, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 369। ତେବେ ଦୁଇଟି କାଟାଗୋରିରେ ପୋଷ୍ଟ ରହିଛି, ଗୋଟେ ରହିଛି କନେଷ୍ଟବଳ GD ପାଇଁ ମହିଳାଙ୍କ ପାଇଁ ଏବଂ ପୁରୁଷଙ୍କ ପାଇଁ, ଆଉ ଗୋଟେ ରହିଛି ହେଡ଼୍ କନେଷ୍ଟବଳ GD ମହିଳା ଏବଂ ପୁରୁଷଙ୍କ ପାଇଁ। କେଉଁ କାଟା କେଉଁ ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ହକି କଥା କୁହନ୍ତୁ, ମହିଳା ପୁରୁଷଙ୍କ କଥା କୁହନ୍ତୁ, ଓକେ, ଫୁଟବଲ, ରୋଇଂ, କବାଡ଼ି, ଆର୍ଚେରୀ, ଆଥଲେଟିକ୍ସ ଏବଂ ରସଲିଂ, ଜୁଡୋ, ବକ୍ସିଂ, ଭଲିବଲ୍ ଏବଂ ତାଇକୋଣ୍ଡା, ସୁଟିଂ, ଏହିସବୁଥିରେ ଯେଉଁମାନଙ୍କର ଥିବ ଦକ୍ଷତା ବା ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ସେହିମାନେ ଏହାକୁ ଆବେଦନ କରିପାରିବେ। ତେବେ ପେ ସ୍କେଲ୍ କେତେ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ହେଡ଼୍ କନେଷ୍ଟବଳ ପାଇଁ ଜେନେରାଲ ଡ୍ୟୁଟି ପାଇଁ, ଓକେ, ତ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ରହିଛି। ଆର୍ ଭିତରେ ଆପଣଙ୍କୁ ସାଲାରି ସ୍କେଲ୍ ମିଳିବ, ଯାହାର ଅର୍ଥାତ୍ 7th ପେ କମିଶନ୍। ଓକେ, କନେଷ୍ଟବଳ ଜେନେରାଲ ଡ୍ୟୁଟି ଏଥିପାଇଁ ଟୋଟାଲି ଉପରେ 21,700 ରୁ 69,100 ଟଙ୍କା ପର୍ଯ୍ୟନ୍ତ ସାଲାରି ରହିଛି, ଆର୍ ଭିତରେ ଆପଣମାନଙ୍କୁ ମିଳିବ ସାଲାରି ସ୍କେଲ୍। ଏବଂ ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍, ଦେଖନ୍ତୁ ଏଲିଜିବିଲିଟି କଣ୍ଡିସନ୍, ଆପଣମାନେ ଯଦି ହେଡ଼୍ କନେଷ୍ଟବଳ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଏଜ୍ ଲିମିଟ୍ 18 ରୁ 23 ବର୍ଷ ହୋଇଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା କ'ଣ ନା 10th ପ୍ଲସ୍ ଟୁ ଅର୍ଥାତ୍ ପ୍ଲସ୍ ଟୁ ପାସ୍ କରିଥିବେ ତାହେଲେ ଏହାକୁ ଆବେଦନ କରିପାରିବେ। ଗୋଟେ ସ୍ପୋର୍ଟସ୍ ପର୍ସନ୍ କ'ଣ କୁହାଯାଇଛି ନା, ଯେକୌଣସି ଗୋଟେ ମେଡ଼ାଲ ପାଇଥିବା ଦରକାର, ଯେମିତି ନ୍ୟାସନାଲ ଗେମ୍ସ ହେଉ, ଚମ୍ପିଅନସିପ୍ ହେଉ, ଏଇଥିରେ ଆପଣମାନେ ନହେଲେ ଫେଡେରେସନ୍ ଆସୋସିଏସନ୍ ଗେମ୍, ଯାହାକୁ ଆରେଞ୍ଜମେଣ୍ଟ କିଏ କରିଥିବେ, ରେକଗ୍ନାଇଜ୍ ମିନିଷ୍ଟର ଅଫ୍ ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସ୍, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନହେଲେ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍, ଓକେ, ତ ଆପଣ ଆବେଦନ କରିପାରିବେ। ସେକେଣ୍ଡ କଥା ରହିଲା କନେଷ୍ଟବଳ ପାଇଁ, ଏଥିପାଇଁ 18 ରୁ 23 ବର୍ଷ ବୟସ ହୋଇଥିବା ଦରକାର, ମାଟ୍ରିକ୍ ପାସ୍ କରିଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ଗଲା, ଦେନ୍ ନେକ୍ସଟ କଥା ରହିଲା ଯେ ଏଜ୍ ରିଲାକ୍ସେସନ୍, ଯେଉଁମାନେ ରହିଲେ OBC, ST, SC ଏବଂ ଅନ୍ରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହିଛି, ଯେଉଁମାନେ ରହିଲେ ଚିଲ୍ଡ୍ରେନ୍ ଆଣ୍ଡ ଡିପେଣ୍ଡାଣ୍ଟ ସେମାନଙ୍କ ପାଇଁ ମଧ୍ୟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଦେନ୍ କଥା ରହିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର। ହାଇଟ୍ କଥା ଯଦି କହିବା, ମହିଳାଙ୍କ ପାଇଁ 157 ସେଣ୍ଟିମିଟର ଅଛି, ପୁରୁଷଙ୍କ ପାଇଁ 170 ସେଣ୍ଟିମିଟର ଅଛି। ସେହିଭଳି ଆପଣଙ୍କର ଛାତିର ପ୍ରଶସ୍ତି ଏବଂ ଆଉ ଯାହା ଡିଟେଲ୍ସ ରହିଲା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଦେନ୍ କଥା ରହିଲା ଯେ ଆପଣଙ୍କର ଛାତିର ପ୍ରଶସ୍ତି, ଆପଣଙ୍କୁ କହିଲି ଯେ 80 ସେଣ୍ଟିମିଟରରୁ 85 ସେଣ୍ଟିମିଟର, ଓକେ, ବାସ୍ ଏତିକି। ଏବଂ ST ପାଇଁ 76 ରୁ 81, ସେମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି। ଦେନ୍ ନେକ୍ସଟ କଥା ରହିଲା ୱେଟ୍ ପାଇଁ ମଧ୍ୟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମହିଳାମାନଙ୍କ ପାଇଁ ଆଭରେଜ୍ କେତେ ହେବା ଦରକାର ଏବଂ ପୁରୁଷମାନଙ୍କ ପାଇଁ ବି ମଧ୍ୟ କେତେ ହେବା ଦରକାର, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେନ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ, ଯେମିତି ଆଇ କଥା କୁହନ୍ତୁ 6x6, ଓଡ଼ ସାଇଜ୍ 6x9 ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପଣ ଏହାକୁ ଆବେଦନ କେମିତି କରିବେ, ଏବଂ ଟାଟୁ ଆପଣମାନଙ୍କୁ କହିଥିଲି 1/4 ଅଂଶ ଥିଲେ ଆପଣ ଆବେଦନ କରିପାରିବେ, ଅଦରୱାଇଜ୍ ଡିସ୍କ୍ୱାଲିଫାଏ କରାଯିବ। ଓକେ, ଦେନ୍ କଥା ରହିଲା ଆପଣ ଆବେଦନ କେମିତି କରିବେ, ଆବେଦନ କରିବା ପାଇଁ ଏହା ଅଫ୍ଲାଇନ୍ରେ ଆପଣ ଆବେଦନ କରିବେ। ଦେଖନ୍ତୁ ହାଉ ଟୁ ଆପ୍ଲାଏ, ଆପଣ ଅଫ୍ଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେମିତି ଆନେକ୍ସର ଏ ରଖିଛି, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଆପଣମାନେ ପାଇପାରିବେ ଯେ ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ତଳେ ରହିଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଆନେକ୍ସର ଏ ବୋଲି ଲେଖା ହେଇଥିବ, ଓକେ, ଦେଖିପାରୁଥିବେ। ଏଇ ଆପ୍ଲିକେସନ୍କୁ ଆପଣ ଗୋଟି ଗୋଟି କରି ଭରିବେ, ଭରିସାରିବା ପରେ ଆପଣ କେଉଁଠିକି ପଠାଇବେ, ଏଇଠିକି ଦ DIG ଗ୍ରୁପ୍ ସେଣ୍ଟର, CRPF, ଝରୋଡ଼ା, କଲ୍ୟାଣ, ନ୍ୟୁ ଦିଲ୍ଲୀ 11072, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଯାହା ଶେଷ ତାରିଖ ରହୁଛି କେତେ ନା 13/1/2019, ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ସେଠାରେ
ପହଞ୍ଚିବା ଆବଶ୍ୟକତା ରହିଛି। ଏବଂ ଯେତେବେଳେ 100 ଟଙ୍କା ଫି କାଟିବେ ଯେଉଁ ଏକ୍ଜାମିନେସନ୍ ଫି, ଓକେ, ତ ବାଇ ଚେକ୍ ନହେଲେ ଡିମାଣ୍ଡ ଡ୍ରାଫ୍ଟ ଆପଣ କରିପାରିବେ, ନହେଲେ ଚେକ୍ ମାଧ୍ୟମରେ ମଧ୍ୟ ଦେଇପାରିବେ। ଓକେ, କ୍ଲିୟର। ଆଶା କରୁଛି ଆପଣମାନେ ସମସ୍ତ କଥା ଜାଣିସାରିଥିବେ ଏବଂ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି ଏ ରହିଛି ସେଇ ଯେଉଁଠାରେ ବା ଆପଣଙ୍କର କମ୍ପିଟିସନ୍ ହେବ ସେଇଠି ଆନେକ୍ସର 1 ଦେଇଛି ଫର୍ମ 1, 2, 3 ସେହି ହିସାବରେ ଆପଣ ଆପ୍ଲାଏ କରିବେ। ଅଥରିଟି ଆୱାର୍ଡ଼ିଂ ସାର୍ଟିଫିକେଟ୍ ଏ ରହିଛି। ଓକେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।